ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଓଡ଼ିଶାରେ ବିରୋଧୀ ରାଜନୈତିକ ଦଳମାନେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଆଗାମୀ ମୌସୁମୀ ଅଧିବେଶନ ସମୟରେ। ବର୍ତ୍ତମାନ ସମୟରେ ଯେଉଁ ସାମାଜିକ ସମସ୍ୟା ସୃଷ୍ଟି ହେଇଛି, ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ହେଇଛି, ତାକୁ କେନ୍ଦ୍ର କରିକି ରାଜ୍ୟର ଯେଉଁ ଶାସିତ ସରକାର, ବିଜେପି ସରକାର ବିରୋଧରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଜି ଆମେ ଆଲୋଚନା କରିବା ସେଇ ଅନାସ୍ଥା ପ୍ରସ୍ତାବ ବିଷୟରେ। ଅନାସ୍ଥା ପ୍ରସ୍ତାବ ସମ୍ଭବ କି ନାହିଁ, ଆଗରୁ ଅନାସ୍ଥା ପ୍ରସ୍ତାବ ଆମ ରାଜ୍ୟରେ ହେଇଛି କି ନାହିଁ, ଏବଂ ଏହି ଅନାସ୍ଥା ପ୍ରସ୍ତାବ ସଫଳ ହେବ କି ନାହିଁ। ସଂଯୋଗ ବଶତଃ ଆପଣମାନେ ଯଦି ଦେଖିବେ, କଂଗ୍ରେସ ଏବଂ ବିଜେଡ଼ି ସେମାନଙ୍କର ମିଶ୍ରିତ ପ୍ରତିକ୍ରିୟା ରହିଛି ଯେ ସେମାନେ ଆସନ୍ତା ମୌସୁମୀ ଅଧିବେଶନ ସମୟରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚାହୁଁଛନ୍ତି। ତ ଆମେ ଆଲୋଚନା କରିବା ଆଗରୁ ଆସନ୍ତୁ ଶୁଣିନେବା ବିଭିନ୍ନ ଦଳର ନେତାମାନେ ଏ ବିଷୟରେ କ'ଣ କହୁଛନ୍ତି। ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବର କାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ, ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି, ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି, ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ମୁଁ କହିଲି, ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି। ଅନାସ୍ଥାର ଦୁଇଟା ଦିଗ ଥାଏ। ଗୋଟିଏ ଦିଗ ହେଉଛି ଯେ ଅନାସ୍ଥା ସେମାନେ ଆଣିବେ, ଉତ୍ତର ଆମେ ଦେବୁ। ପ୍ରଶ୍ନ ସବୁ ଯୋଗାଡ଼ କରିକି ରଖିଥାନ୍ତୁ, ଉତ୍ତର ସବୁ ଶୁଣିପାରିବେ ନାହିଁ। ତ ଆପଣମାନେ ଶୁଣିଲେ ବିରୋଧୀ ଦଳର ନେତା ବିଜେଡ଼ିର ଅରୁଣ ସାହୁ ଏବଂ କଂଗ୍ରେସର ରାଜ୍ୟ ସଭାପତି ଭକ୍ତ ଦାସ ଅନାସ୍ଥା ପ୍ରସ୍ତାବକୁ ନେଇ କ'ଣ କହୁଥିଲେ ଏବଂ ତାର ପ୍ରତିକ୍ରିୟାରେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସଂଯୋଗ ବଶତଃ ଯେଉଁ ସମସ୍ୟା ପାଇଁ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆସିବା ପାଇଁ ଚାରିଆଡ଼େ ଆଲୋଚନା ଚାଲିଛି ଏବଂ କିଛି ଗୋଷ୍ଠୀ ତାକୁ ସମର୍ଥନ ବି କରୁଛନ୍ତି ଏବଂ କିଛି ଗୋଷ୍ଠୀ କହୁଛନ୍ତି ଏଇଟା ଗୋଟେ ଅସଫଳ ପ୍ରୟାସ, ଏହି ସମୟରେ ଆପଣ ଗୋଟେ ଅଲଗା ଜିନିଷ ଦେଖିବେ, ଯେଉଁଟା ଆଲୋଚନା କେହି କରୁନାହାନ୍ତି। ଯେଉଁ ଦଳ ପ୍ରଥମେ ଅନାସ୍ଥା ପ୍ରସ୍ତାବ ପାଇଁ ମିଡ଼ିଆ ଆଗରେ କହିଥିଲେ, କଂଗ୍ରେସ ପାର୍ଟି, ତାଙ୍କ ଦଳର ଛାତ୍ର ଜନତା ଦଳ ସଭାପତି ସେ ବର୍ତ୍ତମାନ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ ଗିରଫ ହେଇକିରି ଅଛନ୍ତି। ଆଉ ଗୋଟେ ପ୍ରମୁଖ ବିଜେଡ଼ି, ଯେଉଁମାନେ ବିରୋଧୀ ଦଳର ଭୂମିକା ନେଉଛନ୍ତି ବର୍ତ୍ତମାନ ସମୟରେ, ତାଙ୍କର ଜଣେ ପୁରୁଖା ନେତା ଅମରେଶ ଜେନା, ସେ ବର୍ତ୍ତମାନ ସେହି ସମାନ କେସ୍ରେ ଜେଲରେ। ଏବଂ କିଛି ଦିନ ଆଗରୁ ଆପଣମାନେ ଦେଖୁଥିବେ ଯେ ଆପଣଙ୍କର ବାଲେଶ୍ୱରର ଜଣେ ଏମ୍ପି ସନ୍ତୋଷ ଖଟୁଆ, ସେ କେଭଳି ଜଣେ ବିଜେଡ଼ି ନେତ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ତ ଯେଉଁ ଦଳମାନେ କହୁଛନ୍ତି ଯେ ନାରୀର ସୁରକ୍ଷା ପାଇଁ ଅନାସ୍ଥା ପ୍ରସ୍ତାବ ଆସିବା ଦରକାର, ପ୍ରଥମେ ସେମାନେ ଆଗ ନିଜର ନୈତିକ ଚିନ୍ତାଧାରାକୁ ବଦଳାନ୍ତୁ। ଏହା ଆମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛୁ, କାହିଁକିନା ଯେତେବେଳେ ଗୋଟେ ବୃହତ୍ତର ସାମାଜିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଅନ୍ୟମାନଙ୍କୁ ଦୋଷ ଦେଉଛେ ବା ଅନ୍ୟମାନଙ୍କ ଉପରେ ଚାପ ପକାଉଛେ, ତ ଆମର ମନ କେତେ ସଫା ସେଇଟା ଜାଣିବା ନିହାତି ଦରକାର। ତ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆଗରୁ ଆମେ ବର୍ତ୍ତମାନ ଜାଣିବା ଦରକାର ଯେ ଅନାସ୍ଥା ପ୍ରସ୍ତାବଟା କ'ଣ। ଅନାସ୍ଥା ପ୍ରସ୍ତାବ ଜଣେ ନିର୍ବାଚିତ ସରକାର, ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଯଦି ଶାସନ ଭାରଟାକୁ ଠିକ୍ ଭାବରେ ଚଳେଇ ପାରୁନାହାନ୍ତି ଏବଂ ବିରୋଧୀ ଦଳ ଅନୁମାନ କଲେ ଯେ ସେମାନଙ୍କର ସରକାର ଚଳେଇବାର କ୍ଷମତା ନାହିଁ, ଯେକୌଣସି ସମସ୍ୟା ହେଉ, ତାହେଲେ ସେମାନେ ବିଧାନସଭା ବା ଲୋକସଭା, ରାଜ୍ୟସଭାରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ତ ଏଇ ଅନାସ୍ଥା ପ୍ରସ୍ତାବଟା ଆରମ୍ଭ କେତେବେଳେ ହେଇଥିଲା, ଆମେ ପ୍ରଥମରେ ଜାଣିବା। ଯେତେବେଳେ 1963 ବା 1963 ମସିହାରେ ଜବାହରଲାଲ ନେହେରୁଙ୍କର ସରକାର ଚାଲିଥିଲା, ସେହି ସମୟରେ ଆଚାର୍ଯ୍ୟ କୃପାଲାନୀ ସରକାରଙ୍କ ବିରୋଧରେ ଗୋଟେ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ତାକୁ ନେଇକି ପାର୍ଲାମେଣ୍ଟରେ ପାଖାପାଖି 21 ଘଣ୍ଟା ଆଲୋଚନା ଚାଲିଥିଲା। କେବଳ ଆମ ରାଷ୍ଟ୍ରରେ ନୁହେଁ, ଆମର ବିଭିନ୍ନ ରାଜ୍ୟରେ ମଧ୍ୟ। ଗୋଆରେ 2016ରେ ହେଇଥିଲା, ଯାହାକି ଅବଶ୍ୟ ଫେଲ୍ ମାରିଥିଲା। 2020ରେ ମଣିପୁରରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସିଥିଲା ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ସେଇଟା ମଧ୍ୟ ସଫଳ ହେଇପାରିନଥିଲା। କିନ୍ତୁ 1999 ମସିହାରେ ଯେତେବେଳେ ବାଜପେୟୀଙ୍କର ସରକାର ଚାଲିଥିଲା ଏବଂ ସେଇ ସମୟରେ AIDMK ତାଙ୍କର ଯେଉଁ ସହଯୋଗୀ ମେଣ୍ଟର ସେମାନେ ସଭ୍ୟ ଥିଲେ, ସେ ସେଇଥିରୁ ଓହରିଥିବା ଯୋଗୁଁ ବାଜପେୟୀଙ୍କର ସରକାର ଭାଙ୍ଗି ଯାଇଥିଲା। ତ ଆମେ ଆଲୋଚନା କରିବା ଯେ ଓଡ଼ିଶାରେ ଯେଉଁ ପ୍ରକାର ବର୍ତ୍ତମାନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି ଯେ ଅନାସ୍ଥା ପ୍ରସ୍ତାବ ଆସିବ, କାରଣ ଏ ସରକାର ଆଉ କାମକୁ ନୁହେଁ, ଏ ସରକାର ବଦଳାଇବାକୁ ପଡ଼ିବ। ଯଦି କୌଣସି ଏକ ନିର୍ବାଚିତ ସରକାର ଲୋକମାନଙ୍କୁ ସୁରକ୍ଷା ଦେଇପାରୁନି ଏବଂ ଲୋକମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ଦେଇପାରୁନାହିଁ, ତାହେଲେ ସେଇ ସରକାରର କୌଣସି ନୈତିକ ଅଧିକାର ନାହିଁ ସେମାନେ ଲୋକଙ୍କୁ ଶାସନ କରିବା ପାଇଁ। ତେଣୁ ବିରୋଧୀ ଅଣ୍ଟା ଭିଡ଼ି ବସିଛନ୍ତି ଯେ ଆମେ ଅନାସ୍ଥା ପ୍ରସ୍ତାବ କରିବୁ ଏବଂ ରି-ଇଲେକ୍ସନ ମଧ୍ୟ ହବ। ଭକ୍ତ ଦାସଙ୍କର ଯେଉଁ ବୟାନ ଥିଲା ଯେ ବିଜେଡିକୁ ସେ ଆହ୍ୱାନ ଦେଇଥିଲେ ଯେ ସେ ପ୍ରମୁଖ ବିରୋଧୀ ଦଳ ହିସାବରେ ସିଏ ଯଦି ଅନାସ୍ଥା ପ୍ରସ୍ତାବକୁ ଆଗତ କରନ୍ତି, ତାହେଲେ କଂଗ୍ରେସ ସପୋର୍ଟ କରିବ, ନହେଲେ ସିଏ ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ ଯେ ଆମେ ତାକୁ କରୁଛୁ, ଆପଣ ତାକୁ ସପୋର୍ଟ କରନ୍ତୁ। ଅବଶ୍ୟ ଯେଉଁ ତାଙ୍କର ବିଜେଡ଼ିର ଯେଉଁ ଦଳ ଅଛି, ସେ ଦଳ ତରଫରୁ କୌଣସି ଅଫିସିଆଲ ଭାବରେ ଏ ପ୍ରକାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯଦିଓ ବିଭିନ୍ନ ନେତାମାନେ ସରକାରଙ୍କର ବିଫଳତାକୁ ବିଭିନ୍ନ ଗଣମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ତ ଏଇଟା ସମ୍ଭବ କି ନାହିଁ? ଆପଣମାନେ ଅଲରେଡ଼ି ମୁଁ କହିସାରିଛି ଯେ ଗୋଆରେ ଏମିତି ହେଇଛି, ମଣିପୁରରେ ମଧ୍ୟ ହେଇଥିଲା ଏବଂ ଆମର କେନ୍ଦ୍ର ସରକାର ଯେଉଁ ଅଛି, ଆମର ପାର୍ଲାମେଣ୍ଟ ଅଛି, ସେ ପାର୍ଲାମେଣ୍ଟରେ ମଧ୍ୟ ହେଇଥିଲା। ତ ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ କଣ୍ଡକ୍ଟ ଅଫ୍ ବିଜନେସ୍ ରୁଲ୍ସ ଅଛି 152 ଏବଂ 156, ତା ଆଧାରରେ ଆପଣମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବେ। ଯେତେବେଳେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ସର୍ବନିମ୍ନ 50 ଜଣ ସଦସ୍ୟ ସଦସ୍ୟାଙ୍କର ଲିଖିତ ଆବେଦନର ଆବଶ୍ୟକତା ପଡ଼େ, ବିଶେଷ କରି ଆମ ଦେଶ ଓଡ଼ିଶାରେ, ଆମ ରାଜ୍ୟ ଓଡ଼ିଶାରେ 15 ଜଣ ବିଧାୟକ ଲେଖିକି ଦେବାକୁ ପଡ଼ିବ। ତାପରେ କ'ଣ ହେବ ନା, ଯଦି 15 ଜଣ ଲିଖିତ ଭାବରେ ଲେଖିକି ଦେଲେ, ସେଇଟା ବାଚସ୍ପତିଙ୍କ ପାଖକୁ ଯିବ। ବାଚସ୍ପତି ତାକୁ ତର୍ଜମା କରିବେ ଏବଂ ଯଦି ସେ ବିଚାର କରନ୍ତି ଯେ ଏଇ ଉପରେ ଅନାସ୍ଥା ପ୍ରସ୍ତାବ ଆଣିବାର ଆବଶ୍ୟକତା ରହିଛି, ତାହେଲେ ସେ କ'ଣ କରନ୍ତି? ଏକ ଅଧିବେଶନ ବିଧାନସଭାରେ ଡାକିବେ ଏବଂ ଏ କାର୍ଯ୍ୟଟି ପାଖାପାଖି 10 ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯିବା କଥା। ତ ୟାର ଯେଉଁ ସମ୍ଭାବ୍ୟତା ଉପରେ ଆମେ କିଛି ଜାଣିଲେ, କିନ୍ତୁ ସତରେ କ'ଣ ଏଇଟା ସଫଳ ହେବ? ମୋତେ କାହିଁ ଲାଗୁନି। କାହିଁକି ନା ବର୍ତ୍ତମାନ ବିଧାନସଭାରେ ବିଜେପିର 78 ଜଣ ସଦସ୍ୟ ସଦସ୍ୟା ଅଛନ୍ତି ଏବଂ ଆଉ 3 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି, ଯେଉଁମାନେ କି ନିର୍ବାଚନ ସରିଲା ପରେ ପରବର୍ତ୍ତୀ ସମୟରେ ସେମାନେ ସରକାରୀ ଦଳ ବିଜେପି ସହିତ ମିଶି ଯାଇଛନ୍ତି। ତ ସେମାନଙ୍କର ମୋଟ ସଂଖ୍ୟା ହେଉଛି 81। ଯଦି ବିରୋଧୀ ଦଳର କଥା ଦେଖିବା, ବିଜେଡ଼ିର ନିର୍ବାଚିତ ସଦସ୍ୟ ସଦସ୍ୟାଙ୍କର ସଂଖ୍ୟା ହେଉଛି 51, CPI ଜଣେ ଏବଂ କଂଗ୍ରେସର 14। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ଯେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ନ ହେଇକି ବି ଏଇ ପ୍ରସଙ୍ଗଟି ଉଠେଇଛି ଏବଂ ସେ ନିଜର ବାହାବା ନେବାକୁ ଚେଷ୍ଟା କରୁଛି। କିନ୍ତୁ ଆପଣ ଯଦି ଦେଖିବେ, 66 ଜଣ ବିଧାୟକ ଅଛନ୍ତି। ତ 66 ଜଣ ଯେଉଁ ବିଧାୟକ ଅଛନ୍ତି, ସେ 66 ଜଣ ଆପଣଙ୍କର ଯଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ କରିବେ, ଏଇଟା ଆପଣଙ୍କର ଚାଲିପାରିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ଚାଲିଛି ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ନିହାତି ଭାବରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଯେତେବେଳେ ନିର୍ବାଚିତ କରୁଛୁ ଏବଂ ସରକାରର ଗାଦିରେ ବସଉଛୁ, ବିରୋଧୀ ଦଳର ଗୋଟେ ପ୍ରମୁଖ ଭୂମିକା ଅଛି ଯେ ସେମାନେ ସରକାରଙ୍କୁ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଘେରିବେ ଏବଂ ଚାପ ସୃଷ୍ଟି କରିବେ ଏବଂ ନିଜ ଦଳ ସପକ୍ଷରେ ଜନମତ ଲୋଡ଼ିବେ। ତ ତାକୁ ବଢ଼େଇବାକୁ ଯାଇକି ବର୍ତ୍ତମାନ ଗୋଟେ ଇଏ ରାଜନୈତିକ ଉଦ୍ଦେଶ୍ୟ ନେଇକରି କରାଯାଇଛି। କିନ୍ତୁ ଲାଗୁନାହିଁ ଯେ, ମୋତେ ତ ଲାଗୁନାହିଁ ଯେ ବିଧାନସଭାରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଗତ ହେବ। ଆପଣମାନେ ସୁରେଶ ପୂଜାରୀଙ୍କର କଥା ଦେଖୁଥିଲେ, ସେ କେମିତି ତାତ୍ସଲ୍ୟ କରୁଥିଲେ। ଯେ ବିଜେଡ଼ି ଏବଂ କଂଗ୍ରେସ ଯେଉଁମାନେ କି ପାଖାପାଖି 40 ବର୍ଷ ଧରି ଓଡ଼ିଶାକୁ ଶାସନ କରିଛନ୍ତି, ସେମାନେ ସେମାନଙ୍କର ରିପୋର୍ଟ କାର୍ଡ଼ ଦିଅନ୍ତୁ, ତାପରେ ଯେ ଅନାସ୍ଥା ପ୍ରସ୍ତାବ କଥା ଚିନ୍ତା କରନ୍ତୁ। ତ ସାମ୍ପ୍ରତିକ ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବ ଯଦିଓ ସମ୍ଭବ, ମୂଳତଃ ଏହା ସଫଳ ହେବ ବୋଲି ଆଶା କରାଯାଉନାହିଁ। କିନ୍ତୁ ଏଇଟା ଗୋଟେ ହେଉଛି ଗୋଟେ ପ୍ରତୀକାତ୍ମକ ସୂଚନା ଶାସକ ଦଳ ପାଇଁ ଯେ ଗୋଟିଏ ଶାସକ ଦଳ ଯେଉଁଟା ବିଜେପି, ଗୋଟିଏ ବର୍ଷ ପାଖାପାଖି 14 ମାସ ହେଇଛି, 14 ମାସ ହେବା ଭିତରେ ଯଦି ଅନାସ୍ଥା ପ୍ରସ୍ତାବ ଭଳିଆ ବିଭିନ୍ନ ସମସ୍ୟା ଆସିଲାଣି, ତାହେଲେ ନିଜକୁ ପରଖି ନେବା ଦରକାର ଏବଂ ଶାସନ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଦରକାର। ଆପଣମାନେ ଯଦି ଭାବୁଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ହେବା ଦରକାର ଏବଂ ଏଇଟା ସଫଳ ହେବ କି ନାହିଁ, ସେ ବିଷୟରେ ମତାମତ ଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ ଏପିସୋଡ଼ରେ ଆମେ ପୁଣି ଆସିବା ଯେଉଁ ବର୍ତ୍ତମାନର ସାମ୍ପ୍ରତିକ ସମସ୍ୟାକୁ ନେଇକି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।